ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ସଂଗଠିତ ଆଧାରିତ ଦଳ। ଭାରତୀୟ ଜନତା ପାର୍ଟି ବର୍ଷକ 12 ମାସ 365 ଦିନ ଲୋକଙ୍କ କାମରେ ଥାଏ, ଆଜି ମଧ୍ୟ ଲୋକଙ୍କ କାମ କରୁଛି। ତେଣୁ ଟିକଟ ଏକ ଉପକ୍ରମ ମାତ୍ର, ପାର୍ଟିର ତ କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ଜାଗାରେ କାମ କରୁଛନ୍ତି। କଂଗ୍ରେସ ଦଳ କିଛି କାମ କରନ୍ତି ନାହିଁ, କ'ଣ ମଝିରେ କହିଲେ ଆମେ ଗୋଟେ ତୁଳସୀ ନେଇକରି କୁଆଡ଼େ ଯିବୁ, ତାର କିଛି କାମ ନଥିଲା, ତେଣୁ ଗୋଟେ କ'ଣ ତୁଳସୀ କ'ଣ କହିଲେ। ଆଉ ବିଜୁ ଜନତା ଦଳ ମଧ୍ୟ ଲୋକମାନଙ୍କର କାମ କରୁନାହିଁ, କେମିତି ଲୋକମାନଙ୍କର ଆସୁଥିବା ମୋଦି ସରକାର ପଠାଉଥିବା ଜିନିଷକୁ କେମିତି ଘୋଟାଲା କରାଯିବ ସେଥିପାଇଁ ସେମାନେ ଲାଗିଛନ୍ତି। ତେଣୁ ଉଭୟ ଟିକଟ ଚିନ୍ତାରେ ଅଛନ୍ତି, ଭାରତୀୟ ଜନତା ପାର୍ଟି ଟିକଟ ଚିନ୍ତାରେ ନାହିଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପ୍ରତ୍ୟେକ ସ୍ତରରେ ଲୋକଙ୍କ ସହିତ ଅଛନ୍ତି, କାମ କରୁଛନ୍ତି। ଟିକଟ ଏକ ଉପକ୍ରମ, ସେ ଯେଉଁ ସମୟରେ ସମୟ ସେ ସମୟରେ ତାହା ଜଣାଇ ଦିଆଯିବ। ପୁରାପୁରି ଭାବେ ଭାରତୀୟ ଜନତା ପାର୍ଟିର ବୁଥ୍ଠୁ ଆରମ୍ଭ କରିକି ନିର୍ବାଚନ ମଣ୍ଡଳୀ, ଆସେମ୍ବଲି, ପାର୍ଲାମେଣ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ସମୟରେ ଆପଣମାନେ ଦେଖିପାରୁଥିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯିଏ ବି ଆସିବ ସେ ଯେଉଁ କାର୍ଯ୍ୟକ୍ରମ ଚାଲୁଛି ସେ କାର୍ଯ୍ୟକ୍ରମରେ ସେ ସାମିଲ ହେବ। ତେଣୁ ଆମ ଦଳରେ କିଛି ନୂତନତ୍ୱ ନାହିଁ ଏ କଥାକୁ ନେଇକି, ଏଇଟା କଂଗ୍ରେସ ପାଇଁ ଏବଂ ବିଜୁ ଜନତା ଦଳ ପାଇଁ, ତାଙ୍କର ନେତା ଆଧାରିତ ଦଳ, ଆମର ହେଉଛି ସଂଗଠନ ଆଧାରିତ ଦଳ। ଆମର ସଂଗଠନ ଚାଲିଛି, ଯିଏ ବି ଆମର ପ୍ରାର୍ଥୀ ହେବ ସେ ସଂଗଠନରେ ବସିକରି ସେ କାମ କରିବ ତା'ର। ତେଣୁ ଆମ ପାଇଁ କିଛି ଏଥିରେ ନୂତନତ୍ୱ ନାହିଁ, ସେମାନଙ୍କ ପାଇଁ ନୂତନ। ଆମର ତ ଅଲରେଡ଼ି ଚାଲିଛି କାର୍ଯ୍ୟକ୍ରମ, ଅଲରେଡ଼ି ତ ମୁଁ ଆପଣଙ୍କୁ କହିଲି ଯେ ସବୁ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଚାଲିଛି। ପ୍ରାର୍ଥୀ ଆସିବ, ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାରି ଉପରେ ସେ ମଧ୍ୟ ଚାଲିବ। ତେଣୁ ଆମ ପାଖରେ ଆଗୁଆ ପଛରେ କୌଣସି ଫରକ ନାହିଁ, ଆମ ପାଖରେ କୌଣସି ଫରକ ନାହିଁ, ଆଗ ଘୋଷଣା ପଛ ଘୋଷଣା, ଆମର ତ ପ୍ରତ୍ୟେକ ଦିନ କାମ ଚାଲିଛି। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ପୁଣି ଆଉ ଥରେ ଆପଣମାନଙ୍କୁ କ୍ଲିୟର କରିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ସଂଗଠନ ଆଧାରିତ ଦଳ 147 ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟ ପ୍ରତ୍ୟେକ ଦିନ ଅହରହ ଚାଲୁଛି, ଯାହା ଆପଣମାନେ ଦେଖିପାରୁଥିବେ। ପ୍ରାର୍ଥୀ ଆସିବ, ଯେଉଁ କାମ ଚାଲିଛି ତା ଦେହରେ ଯୋଡ଼ି ହେବ। ତେଣୁ ତା ସାଙ୍ଗରେ ବହୁତ ବେଶୀ ଫରକ ଭାରତୀୟ ଜନତା ପାର୍ଟିକୁ ପ୍ରାର୍ଥୀ ନେଇକରି ନାହିଁ। ଦେଖନ୍ତୁ, ମୋର ପ୍ରଥମ ପ୍ରଶ୍ନ ହେଉଛି ଓଡ଼ିଶା ସରକାରଙ୍କୁ ଯେ ଆପଣ କେତେ ଲୋକଙ୍କୁ ଚାଉଳ ଦେଉଛନ୍ତି? ଭାରତ ସରକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାରେ 3,26,00,000 ଲୋକଙ୍କୁ ଚାଉଳ ଦେଉଛନ୍ତି। ଓଡ଼ିଶା ସରକାର 25 ବର୍ଷ ଶାସନ କଲା ପରେ ଆହୁରି 5,00,000 ଲୋକଙ୍କୁ ଗରିବ କରିଦେଇଛନ୍ତି ବୋଲି କହୁଛନ୍ତି, ଯେ ଆହୁରି 5,00,000 ତାଙ୍କର ଗରିବ ହୋଇଗଲେ। ଅର୍ଥାତ୍ ବିଜୁ ଜନତା ଦଳ ସରକାରରେ ଓଡ଼ିଶାରେ ଗରିବୀ ବଢ଼ିଛି, ଗରିବୀ କମିଲା ନାହିଁ, ଆହୁରି 5,00,000 ତାଙ୍କର ଗରିବ ହୋଇଗଲେ। 25 ବର୍ଷ ଶାସନରେ 5,00,000 ଗରିବ, ଆଉ ଯଦି କିଛି ବର୍ଷ ଶାସନ କରିବେ ଆହୁରି ଗରିବ ସଂଖ୍ୟା ବଢ଼ିଯିବ। ତ ଯେଉଁ ଗରିବୀ ସଂଖ୍ୟା ମାନେ ବଢ଼େଇଛନ୍ତି ତାକୁ ଲୋକଙ୍କୁ ଜଣେଇବେ, ତେଣୁ ଜଣେଇବା ପାଇଁ ସେ ବର୍ତ୍ତମାନ କହୁଛନ୍ତି ଯେ ବ୍ୟାନର ମାର, ପୋଷ୍ଟର ମାର। ମୋର ପ୍ରଶ୍ନ ହେଉଛି ଯେ ଆପଣ କାହିଁକି ବ୍ୟାନର ମାରିବେ? 5,00,000 ଲୋକଙ୍କୁ ଦେଉଛନ୍ତି, ଆମେ ତ 3,24,00,000 ଲୋକଙ୍କୁ ଚାଉଳ ଦେଉଛୁ। ତେଣୁ ବିଲକୁଲ ଆପଣ ମାରିପାରିବେ ନାହିଁ, ଆପଣ ଯଦି ମାରିବେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେଠି ଜଗିକିରି ବସିଛି, ବିଲକୁଲ କରେଇଦେବ ନାହିଁ, ମାରନ୍ତୁ ଆପଣ, ଦେଖିବା ଆପଣ କ'ଣ ହେଉଛି। ବିଲକୁଲ ମାରିବା ଉଚିତ ନୁହେଁ, ମୁଁ ଅନୁରୋଧ କରିବି ରାଜ୍ୟ ସରକାରଙ୍କୁ, 5,00,000 ଲୋକଙ୍କୁ ଆପଣ ଚାଉଳ ଦେଉଛନ୍ତି, ଯେଉଁଠି 3,26,00,000 ଲୋକଙ୍କୁ ଚାଉଳ ଦିଆଯାଉଛି ସେଠି ତ ଲେଖାଯାଉନି ମୋଦି ବ୍ୟାଗ୍ ବଣ୍ଟା ଯାଉନି, ମୋଦିଙ୍କର ଷ୍ଟିକର ମରାଯାଉନି। ଆପଣ ଏଇ 5,00,000 ଲୋକଙ୍କୁ ଦେଇକି ସବୁ ଲୋକଙ୍କୁ କାହିଁ ବ୍ୟାଗ୍ ବାଣ୍ଟିବେ? କ'ଣ ପାଇଁ ବାଣ୍ଟିବେ? ଆବଶ୍ୟକ କ'ଣ ଅଛି? ବିଲକୁଲ ଏଭଳି ଏକ ଷଡ଼ଯନ୍ତ୍ରରୁ ଦୂରେଇକି ରୁହନ୍ତୁ, ନହେଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଓଡ଼ିଶାରେ ଜଗିକିରି ବସିଛି, ସେ ଦୋକାନ ଆଗରେ ଠିଆ ହେବ, ସେତେବେଳେ ଆପଣ କାହାକୁ ଦୋଷ ଦେବେନି। ତେଣୁ ଏବେଠୁ ଆମେ ଅନୁରୋଧ କରୁଛୁ ରାଜ୍ୟ ସରକାରକୁ, ଆପଣ ଯେଉଁ 5,00,000 ଲୋକଙ୍କୁ ଦେଇଛନ୍ତି ତାଙ୍କୁ ଦେଉନାହାନ୍ତି, ବ୍ୟାଗ୍ ଦିଅନ୍ତୁ, ଅସୁବିଧା କିଛି ନାହିଁ। 3,26,00,000 ଲୋକ ଦେହରେ ଆପଣ ହାତ ମାରିବେନି, ହାତ ମାରିଲେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ସେଠି ପୁଣି ଜଗିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।